ଘଣ୍ଟା ଘଣ୍ଟାର ଅପେକ୍ଷାରେ ଲାଗିବ ବ୍ରେକ୍। ରାଜଧାନୀରେ ଉପଲବ୍ଧ ହେଉଛି ଲାଇଫ୍ କେକ୍, ଯେଉଁଠି ଆପଣ ମାତ୍ର 7 ମିନିଟ୍ରେ ହିଁ ନିଜ ପସନ୍ଦର ଅର୍ଡର୍ ନେଇପାରିବେ। ଆଜ୍ଞା ହଁ, କେକ୍ ନାଁ ଶୁଣିଲେ ଆପଣଙ୍କ ମନରେ କୌତୁହଳ ଖାଇଯାଇଥାଏ। ମନକୁ ଆସିଥାଏ ଷ୍ଟ୍ରବେରୀ ପାଇନାପଲ୍ ବଟର୍ସ୍କୋଚ୍ ଚକୋଲେଟ୍ ଭଳି ଫ୍ଲେଭର୍ର ବିଭିନ୍ନ କେକ୍। ଏସବୁ ଅର୍ଡର୍ କରି ପେଟ ପୂଜା ବେଳକୁ ଟାଇମ୍ ଲାଗିଥାଏ ତ ନିଶ୍ଚିତ, ତେବେ ସମୟ ବଞ୍ଚାଇବା ସହିତ ସ୍ୱଳ୍ପ ଖର୍ଚ୍ଚରେ ବି ଆପଣ ଏହି ସମସ୍ତ ଫ୍ଲେଭର୍ର କେକ୍ ଅତି ସହଜରେ ଆଉ ଜଲ୍ଦି ପାଇପାରିବେ। ଏହାର ଠିକଣା ହେଉଛି ରାଜଧାନୀ ଭୁବନେଶ୍ୱରର ପଟିଆସ୍ଥିତ ସେଭେନ୍ଥ ହେଭେନ୍ କେକ୍ ସପ୍। ଏଠାରେ 300 ଟଙ୍କାରୁ ନେଇ 2000 ଟଙ୍କା ଯାଏଁ ବିଭିନ୍ନ ଫ୍ଲେଭର୍, ଭେରାଇଟି, ସେପ୍ ଆଉ ସ୍ୱାଦିଷ୍ଟ କେକ୍ ମିଳିଥାଏ। କେକ୍ଟା ଜେନେରାଲି କେକ୍ ଆଗରୁ ଅର୍ଡ଼ର୍ ଦିଆହେଉଥିଲା, ଗୋଟେ ଦିନ ପରେ ଗୋଟେ ଜାଗାରେ ଫ୍ୟାକ୍ଟ୍ରିରେ ବନା ହେଇକି ଆସୁଥିଲା। ତେଣୁ ଆମେ ସେଇ ଫ୍ୟାକ୍ଟ୍ରିର କନସେପ୍ଟଟାକୁ ରିଟେଲ୍କୁ ଆଣିବାକୁ ଚାହିଁଲୁ। ରିଟେଲ୍ରେ ସାଙ୍ଗେ ସାଙ୍ଗେ ଆମେ ବନେଇ ସେଇ ରିଟେଲ୍ରେ ସାଙ୍ଗେ ସାଙ୍ଗେ ସେଇଠି ବିକିବୁ। ଯେ କଷ୍ଟମର୍ ଯେଉଁ କେକ୍ ଚାହିଁଲେ ସେ କେକ୍, ସେଇ ଫ୍ଲେଭର୍ର କେକ୍ ସାଙ୍ଗେ ସାଙ୍ଗେ 1/2 କିଲୋ 1 କିଲୋ ଆମେ 7 ମିନିଟ୍ରୁ 10 ମିନିଟ୍ ଭିତରେ ବନେଇକି ଦେଲୁ। ତା ଛଡ଼ା ଯିଏ କଷ୍ଟମାଇଜ୍ କେକ୍ କହିଲେ ତାଙ୍କୁ 1-2 ଘଣ୍ଟା ୱେଟ୍ କଲେ ନେଇଗଲେ। ଯେଉଁମାନେ ଟାୟାର କେକ୍ ନେଲେ, ଏନଗେଜମେଣ୍ଟ କେକ୍, ସେ ସକାଳୁ ଆସି କହିଲେ, ସନ୍ଧ୍ୟା ବେଳକୁ ନେଇପାରିଲେ। ସ୍ପେଶାଲିଟି ହେଉଛି ଏଇଟା ତ ଏକରେ ବହୁତ, ମାନେ ମୋ ପାଇଁ ଛିଡ଼ା ହେବାକୁ ପଡ଼େନି, ସାଙ୍ଗେ ସାଙ୍ଗେ ହେଇଯାଏ। ତା'ପରେ ମୋ ଘର ଲୋକ, ମୋ ଫ୍ୟାମିଲି, ମାନେ ମୋ ଫ୍ୟାମିଲି, ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡ ସର୍କଲ୍ ସମସ୍ତେ ଏଇଠି ହିଁ ଆସନ୍ତି। ମାନେ ସମସ୍ତଙ୍କୁ ଏଇ କେକ୍ଟା ହିଁ ଭଲ ଲାଗେ। ୟାଙ୍କଠୁ ଯେଉଁ ଫ୍ଲେଭର୍ ବି ନେଇଛି, ଇଭେନ୍ ଫ୍ରୁଟ୍ବାଲା ହଉ କି ଡାର୍କ ଚକୋଲେଟ୍ ହଉ, ଏଗୁଡ଼ା ସବୁ ବହୁତ ବଢ଼ିଆ, ବହୁତ ଟେଷ୍ଟି ଆଉ ଫ୍ରେଶ୍ ବି ଲାଗେ। ପ୍ରାଇସ୍ଟା ବହୁତ ଡିଫରେନ୍ସ, ଲାଇକ୍ 100 ରୁପିଜ୍ର ଡିଫରେନ୍ସ, 100-150 ରୁପିଜ୍ ମୁଁ ଦେଖୁଛି। ତା ସହିତ କ୍ୱାଲିଟି ବି ବହୁତ ଡିଫରେଣ୍ଟ, କ୍ୱାଲିଟି ତ ବହୁତ ବଢ଼ିଆ। ଏହି କେକ୍ ସପ୍ରେ କେବଳ ଫ୍ରେଶ୍ କେକ୍ ପ୍ରସ୍ତୁତ କରାଯାଉଥିବା ବେଳେ 200ରୁ ଅଧିକ ଭେରାଇଟି ଲାଇଭ୍ କେକ୍ ଆପଣ ଅର୍ଡ଼ର କରିପାରିବେ। ଏସବୁ କେକ୍ର ମୂଲ୍ୟ 330 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ୱେଟ୍ ଅନୁଯାୟୀ ପ୍ରାଇସ୍ ରହିଛି। କେବଳ ଲାଇଭ୍ କେକ୍ ନୁହଁ, ଗ୍ରାହକଙ୍କ ପାଇଁ ଏଠାରେ 3D କେକ୍, ଫଟୋ କେକ୍, ସେପ୍ କେକ୍, ହାମର୍ କେକ୍, ପେଷ୍ଟ୍ରି ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଖାଲି ଜନ୍ମଦିନ ନୁହେଁ, ପୂଜା ପାର୍ବଣ ସମୟରେ ମଧ୍ୟ ଏଠାରେ ଲୋକଙ୍କର ଭିଡ଼ ଲାଗିଥାଏ। ଭଲ କ୍ୱାଲିଟି ହେଉଛି ଆଉ ରିଲିଜିବୁଲ୍ ପ୍ରାଇସ୍ରେ ବି ମିଳିଯାଉଛି। ଆଉ ଆମକୁ ସବୁଠୁ ମେନ୍ ଜିନିଷ ହେଲା କି କେମିତି ଆଜିକାଲି ବହୁତ ଟାଇମ୍ କାହା ପାଖରେ ବହୁତ କମ୍ ଥାଏ, ସମୟ କାହାକୁ ମିନ୍ସ କି ୱେଟ୍ କରିବା ପାଇଁ ଚାହୁଁନାହାନ୍ତି, ସେଇଥିପାଇଁ ଇଏ 7 ମିନିଟ୍ସରେ ଆମକୁ କରିକି ଦେଇଦେଉଛନ୍ତି। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଆଉ ଟେଷ୍ଟି ଖାଇବା ବି ମିଳୁଛି ଏଠି, ଆଉ ଟିକେ ବ୍ରାଣ୍ଡ ବି ଅଛି। ସ୍ୱଳ୍ପ ଅର୍ଥ ସାଙ୍ଗକୁ ସ୍ୱଳ୍ପ ସମୟ ମଧ୍ୟରେ ଏଠାରେ ଭେରାଇଟି କେକ୍ ପ୍ରସ୍ତୁତ ହେଉଥିବା ବେଳେ ଏହି ସେଭେନ୍ଥ ହେଭେନ୍ କେକ୍ ସପ୍ ସବୁବେଳେ ରାଜଧାନୀବାସୀଙ୍କର ପ୍ରଥମ ପସନ୍ଦ ପାଲଟିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।